ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ ଯାହା ନାଁ ଥିଲା ବାମନର ହାତ ଓ ଆକାଶର ଚନ୍ଦ୍ର। ଓକେ, ତ ଆମେ ଏହାର ଏକ ଟୋଟାଲ୍ ପଢ଼ିସାରିଛେ, ଆମେ ବୁଝିସାରିଛେ ବିଷୟ। ଓକେ, ଏନି ଡାଉଟ୍ ତୁମେ ଯାହା ବି ଅଛି କିଛି ମୋତେ କହିପାରିବ, ପଚାରିପାରିବ। ଓକେ, କିନ୍ତୁ ଆଜି ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ ଓକେ, ଏହାର ପ୍ରଥମ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ଓକେ, ପ୍ରଥମ ପ୍ରଶ୍ନ ନିର୍ଦ୍ଦିଷ୍ଟ ଉତ୍ତର ମୂଳକ ଏକ ନମ୍ବର ଅଛି। ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଡେଙ୍ଗା, ଡେଙ୍ଗାର ବିପରୀତ କ'ଣ ହେବ? ଡେଙ୍ଗାର ଆମର ବିପରୀତ ହେବ ଗେଡ଼ା। କୃତକାର୍ଯ୍ୟ, ଅକୃତକାର୍ଯ୍ୟ, ଅଭିଶାପ, ଅଭିଶାପ ହେବ କ'ଣ ନା ଆଶୀର୍ବାଦ। ଖର୍ଚ୍ଚ, ଖର୍ଚ୍ଚ ହେବ ସଞ୍ଚୟ। ଆଦେଶ, ଆଦେଶ ହେବ ଅନୁରୋଧ। ଅକ୍ଷମ ହେବ କ୍ଷମ। ଓକେ, ତ ଏହାର ମୁଁ ଆନ୍ସର୍ ଲେଖି ନେଉଛି ବୁକ୍ରେ। ଓକେ, ଆମେ ଦେଖିବା ଏହାର। ତ ଡେଙ୍ଗା, ଡେଙ୍ଗାର ଗେଡ଼ା, କୃତକାର୍ଯ୍ୟ ଅକୃତକାର୍ଯ୍ୟ, ଅଭିଶାପ ଆଶୀର୍ବାଦ, ଖର୍ଚ୍ଚ ସଞ୍ଚୟ, ଆଦେଶ ଆଦେଶ ହେବ ଅନୁରୋଧ, ଅକ୍ଷମ କ୍ଷମ। ଓକେ, ସନ୍ଧି ବିଚ୍ଛେଦ କରିବା। ନେକ୍ସଟ ନମ୍ବର, ନେକ୍ସଟ ନମ୍ବର ଦେଇଛି ସନ୍ଧି ବିଚ୍ଛେଦ। ଅଳ୍ପାଧିକ, ଅଳ୍ପ ପ୍ଲସ୍ ଅଧିକ ହେଲା ଅଳ୍ପାଧିକ। ଉନ୍ନତି, ଉତ୍ ପ୍ଲସ୍ ନତି ଉନ୍ନତି। ଉଜ୍ଜ୍ୱଳ, ଉତ୍ ପ୍ଲସ୍ ଜ୍ୱଳ। ଓକେ, ଏଠି ଜ ତଳେ ଆହୁରି ଗୋଟେ ଜ ଉ। ଓକେ, ଉଜ୍ଜ୍ୱଳ। ସନ୍ତୁଷ୍ଟ, ସମ୍ ଯୁକ୍ତ ଯୁକ୍ତକ ତୁଷ୍ଟ ସନ୍ତୁଷ୍ଟ। ସଂଯୋଗ, ସମ୍ ଯୁକ୍ତକ ଯୋଗ ସଂଯୋଗ। ଓକେ, ନେକ୍ସଟ ଦେଇଛି ଥ୍ରୀ ନମ୍ବର। ଥ୍ରୀ ନମ୍ବରରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯୋଗ କରିବା ପାଇଁ ସେ କହିଛି। ଓକେ, ତ ବାମନ ଏଠି କ'ଣ ହେବ? ତ ଯଦି ଆମେ ଦେଖିବା ବାମନ, ବାମନ ହେବ ବାମନ ଚନ୍ଦ୍ର। ଓକେ, ଇତାଲି, ଇତାଲିର କ'ଣ ହେବ ନା ଇତାଲି ହେବ ମୁସୋଲିନ। ଆକାଶ, ଆକାଶର ହେବ କଇଁଆ। ଆକାଶ କଇଁଆ ଚିଲିକା ମାଛ। ଓକେ, ତାପରେ ଆସିବା ରୁଷିଆ, ରୁଷିଆ କ'ଣ ହେବ ନା ରୁଷିଆ ହେବ ଷ୍ଟାଲିନ୍। ଓକେ, ଆଇ ହୋପ୍ ଏଇଟା ବୁଝିପାରୁଛ। ଓକେ, ନେକ୍ସଟ ଯିବା। ଆମର ଫୋର୍ ନମ୍ବର ଅଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ପୃଥିବୀ ବିଖ୍ୟାତ ଡ୍ୟାସ୍ ଇଟାଭାଟିରେ କାମ କରି ପିଲାଦିନେ ଦିନେ ପେଟ ପୋଷୁଥିଲେ। ତ ପୃଥିବୀ ବିଖ୍ୟାତ ହିଟଲର। ଓକେ, ପୃଥିବୀ ବିଖ୍ୟାତ ହିଟଲର। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡ୍ୟାସ୍ ମଣନ୍ତି, କେହି କେହି ତାକୁ ଅଭିଶାପ ମଣନ୍ତି। ଡ୍ୟାସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଶିଶୁ ଗୀତ ଏକ ଡ୍ୟାସ୍, ଏହା ଏକ ମୃଗ ତୃଷ୍ଣା କହିଲେ ଚଳେ। ଓକେ, ଫାଇଭ୍ ନମ୍ବର ଯିବା। ଫାଇଭ୍ ନମ୍ବର ଦିଆଯାଇଛି ଯେ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼ିବା। ଯେମିତି ଦେଇଛି ନିଧି, ନିଧି ନିଧି ଆସିବ ସନ୍ନିଧି। ଓକେ, ସମ୍ ପ୍ଲସ୍ ନିଧି ସନ୍ନିଧି। ବଳ, ବଳ ଆସିବ କ'ଣ ଆସିବ ପ୍ରବଳ ସବଳ। ସ ପ୍ଲସ୍ ବଳ ସବଳ, ପ୍ରବଳ ପ୍ର ପ୍ଲସ୍ ବଳ। ଓକେ, ବାସ, ବାସ ହେବ ଆମର କ'ଣ ଦୂର, ସରି, ପ୍ର ପ୍ଲସ୍ ବାସ ପ୍ରବାସ। ଓକେ, ସୁବାସ ଏଇଭଳି ହେବ, ସୁ ପ୍ଲସ୍ ବାସ ସୁବାସ। ଓକେ, ଘାତ, ଘାତ ହେବ ସମ୍ ପ୍ଲସ୍ ଘାତ ସଂଘାତ, ବା ଆସିବ ଘାତ ଆସିବ ପ୍ରତିଘାତ। ଓକେ, ବାଘାତ। ବାଦ, ବାଦ ଆସିବ କ'ଣ ପ୍ର ପ୍ଲସ୍ ବାଦ ପ୍ରବାଦ ଅପବାଦ। ଓକେ, ଏଭଳି ଆସିବ ସମ୍ବାଦ। ବହୁତ ସାରା ଅଛି, ତୁମେ ନିଜେ ଏହାକୁ ଲେଖିପାରିବ। ଓକେ, ଆମେ ଯିବା ସିକ୍ସ ନମ୍ବରକୁ। ସିକ୍ସ ନମ୍ବର କ୍ୱେଶ୍ଚିନ୍ ଅଛି, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? କାହିଁକି ଆମେ ଜାଣିଛେ ଯେ ଆମେ ବାମନ କାହାକୁ କହୁ, ଆମେ ସେଇଟା ଫାର୍ଷ୍ଟ ଜାଣିବା। ତ ବାମନ କେତେ ଲୋକ ଦୋଷ ଜିନ୍ଗତ ଯୋଗୁଁ ସେମାନେ ସାଧାରଣତଃ କ୍ଷୁଦ୍ରକାୟ ହୋଇଥାନ୍ତି, ତ ସେମାନଙ୍କୁ ହିଁ ବାମନ କୁହାଯାଏ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ସେମାନେ ଉଚ୍ଚ ଜିନିଷକୁ ଛୁଇଁ ପାରନ୍ତି ନାହିଁ। ତେଣୁ ବାମନ ହେଇକିରି ଯେତେବେଳେ ଚନ୍ଦ୍ରକୁ ହାତ ବଢ଼େଇବ ତ ସମସ୍ତେ ତା ଉପରେ ହସିଥାନ୍ତି। ତେଣୁ ବାମନ ଚନ୍ଦ୍ରକୁ ହାତ ବଢ଼େଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ ବୋଲି କୁହାଯାଇଛି। ଓକେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଭାରତର ସାମାନ୍ୟ ଜଣେ ପୂଜାରୀ ଘରେ ହୋଇଥିଲା, ଜଣେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ଓକେ, ନେକ୍ସଟ ନମ୍ବର ଯିବା, ଇଟାଲୀର ଭାଗ୍ୟ ବିଧାତା କିଏ? ତ ଇଟାଲୀର ଭାଗ୍ୟ ବିଧାତା ଥିଲେ ମୁସୋଲିନ। ନେକ୍ସଟ ଥିଲା, ତାଙ୍କ ଜନ୍ମ କେଉଁଠାରେ ହୋଇଥିଲା? ତାଙ୍କର ଜନ୍ମ ଏକ ଦରିଦ୍ର କମାର ଘରେ ହୋଇଥିଲା। ଓକେ, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଏଇଟ ନମ୍ବର, ସରି, ନାଇନ୍ ନମ୍ବର, କେଉଁମାନେ ବନର ମାଳତୀ ପରି ଫୁଟି ବନରେ ସରି ମାଳତୀ ପରି ବନରେ ଫୁଟି ବନରେ ହିଁ ଝଡ଼ି ପଡ଼ୁଛନ୍ତି? ତ କୋଟି କୋଟି ବାମନ, ଯିଏକି କୋଟି କୋଟି ବାମନ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। ଓକେ, ତ ଆସିଲା ଏଠି ନେକ୍ସଟ, 60 ପୋଡ଼ି ଘିଅ ହେବ ନା ରାଧା ନାଚିବ? ଏକଥା କାହିଁକି ଶିକ୍ଷା ମାଧବ ମିଶ୍ର ଲେଖକଙ୍କୁ କହିଥିଲେ? ତ ଏଠି ଯଦି ଦେଖିବା 60 ପୋଡ଼ି ଘିଅ ହେବ ନା ରାଧା ନାଚିବ, ଏକଥା ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଥିଲେ। କାରଣ ଲେଖକ ଥିଲେ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଏଣ୍ଟ୍ରାନ୍ସ ପଢ଼ିବା ନିମନ୍ତେ ପ୍ରବାସରେ ଯାଇ ରହିବେ। ତାଙ୍କ ପାଇଁ ଆହାର, ପୋଷାକ, ପଢ଼ିବା ଖର୍ଚ୍ଚ, ବହିପତ୍ର, ଅର୍ଥ ଏସବୁ ଦରକାର। ସେଥିପାଇଁ
ଦାରିଦ୍ର ହୋଇ ସେ ଏହିସବୁ ଜିନିଷ ତାଙ୍କ ପାଇଁ 60 ପଉଟି ଘିଅ ସହିତ ସମାନ ଥିଲା। ତେଣୁକରି ଏହିସବୁ ଜିନିଷ ସେ 60 ପଉଟି ଘିଅ ସହିତ ତୁଳନୀୟ ହୋଇଥିବାରୁ ମାଧବ ମିଶ୍ର ଲେଖକକୁ ଏପରି କହିଥିଲେ। ଓକେ, ନେକ୍ସଟ ଯିବା ଆମେ ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠାରେ ରହୁଥିଲେ। ରାମକୃଷ୍ଣ ବୋଷ ଥିଲେ ସେ ସମୟରେ କଟକର ଖ୍ୟାତିନାମା ଓକିଲ ହରିବଲ୍ଲଭ ବୋଷଙ୍କର ପୁତୁରା। ସେ ଶଶିନିକେତନରେ ରହୁଥିଲେ। ଓକେ, ଶଶିନିକେତନ। ତେନ ଆସିଲା ନାରୀ ଜାତିର ମହିଷୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି। ତ ନାରୀ ଜାତିର ମହିଷୀ ପ୍ରତିନିଧି ରୂପେ ଆମର କିଏ ନା ଆମର ଯଦି କହିବା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ତ ଏମାନେ କାଳୀ, ତ ଏ ସମସ୍ତେ ମହିଷୀ ପ୍ରତିନିଧି ରୂପେ ପୂଜା ପାଉଛନ୍ତି। ଓକେ, ତ ନେକ୍ସଟ ଆସିଲା 13। ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି। ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାରଣ ସମାଜରେ ଝିଅର ଆଚରଣଜନିତ ସାମାଜିକ ଲାଞ୍ଛନା ତାକୁ ମିଳିଥାଏ। ଉପଯୁକ୍ତ ବର ସହିତ ବିବାହ କରିବା ତାଙ୍କ ପକ୍ଷ ଅନେକ ପିତାଙ୍କ ପାଖରେ ସମ୍ଭବପର ହୋଇନଥାଏ। ତ ପ୍ରଚଳିତ ଯୌତୁକ ପ୍ରଥା ବି ତାଙ୍କୁ ଅଧିକ କଷ୍ଟ ଦେଇଥାଏ, ଯଦ୍ୱାରା କି ଅଧିକ ଝିଅ ଯେଉଁମାନେ କି ବାପାମାନଙ୍କର ଯୌତୁକ ଦେବାର ସାମର୍ଥ୍ୟ ନଥିବା ଦେଖି ଆତ୍ମହତ୍ୟା ବି ମଧ୍ୟ କରିଥାନ୍ତି। ତ ସେଥିପାଇଁ ଝିଅ ଅଧିକ ଝିଅ ଜନ୍ମକୁ ଅଭିଶାପ ହିଁ ମଣିଥାନ୍ତି। କେଉଁ ଦେଶର ପୁରୁଷମାନେ ଘର ଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। କେଉଁ ଦେଶର ଗ୍ରୀନଲ୍ୟାଣ୍ଡ ତଥା ସ୍ୱିଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘର ଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ ଲେଖିବା। ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ। ସେ ବିଏ ପାସ୍ କରିଥିଲେ କିନ୍ତୁ ବିଏ ପାସ୍ କରି ମଧ୍ୟ କୌଣସି ଅର୍ଥ ଉପାର୍ଜନ କରିବା ପନ୍ଥା ସେ କରୁନଥିଲେ, କିଛି ଜବ୍ କରୁନଥିଲେ, ଚାକିରି କରୁନଥିଲେ ଏବଂ ଅର୍ଥ ଉପାର୍ଜନ ପନ୍ଥାକୁ ଛାଡ଼ି ସେ ଜଗନ୍ନାଥ ଧାମରେ ଭଜନ କୀର୍ତ୍ତନରେ ସମୟ ଅତିବାହିତ କରୁଥିଲେ। ଓକେ, ନେକ୍ସଟ ଆସିଲା ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକକୁ କ'ଣ କହିଥିଲେ। ଦୀନବନ୍ଧୁ ନରେନ୍ଦ୍ର ସିଂହ ତାଙ୍କର ପାଇବାକୁ ଥିବା 20 ଟଙ୍କା ବୃତ୍ତି ମଧ୍ୟରୁ ମାସିକ 15 ଟଙ୍କା ଖର୍ଚ୍ଚ ଯିବା ପରେ ବଳକା 5 ଟଙ୍କା ଲେଖକଙ୍କୁ ଦେବାକୁ କହି ଚିନ୍ତା ନ କରିବାକୁ ସାନ୍ତ୍ୱନା ଦେଇଥିଲେ। ଓକେ, ଆମେ ଆଉଥରେ ଟିକେ କହିନେବା, ଦୀନବନ୍ଧୁ ନରେନ୍ଦ୍ର ସିଂହ ଥିଲେ ଲେଖକଙ୍କ ଗାଁ ପାଖର ଜଣେ ଲୋକ। ଆଉ ଟିକେ ଭଲସେ ଲେଖିବା, ଗାଁ ପାଖର ଲୋକ ସେ ବି ଲେଖକଙ୍କ ସହିତ ଏଣ୍ଟ୍ରାନ୍ସ ପରୀକ୍ଷା ପାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ତ ସେ ଲେଖକଙ୍କୁ କହିଥିଲେ ଯେ ମୁଁ 20 ଟଙ୍କା ବୃତ୍ତି ପାଇବି, ତ 20 ଟଙ୍କାରୁ ମୁଁ ମାସିକ 15 ଟଙ୍କା ଖର୍ଚ୍ଚ ପରେ ଯାହା ବଳକା 5 ଟଙ୍କା ବଳିବ ତାହା ମୁଁ ତୁମକୁ ଦେବି, ତେଣୁ ତୁମେ କୌଣସି ଚିନ୍ତା କର ନାହିଁ, ଏଭଳି ଲେଖକଙ୍କୁ କହିଥିଲେ ଆଉ। ଓକେ, ନେକ୍ସଟ ଆମେ ଯିବା। ନେକ୍ସଟ ଅଛି 17 ନମ୍ବର, ବିବାହିତ ପୁଅ ବିବାହିତ ଝିଅଙ୍କୁ କ'ଣ କୁହାଯାଏ। ବିବାହିତ ପୁଅ ଓ ବିବାହିତ ଝିଅଙ୍କୁ, ବିବାହିତ ପୁଅକୁ ଭର୍ତ୍ତା ଏବଂ ବିବାହିତା ଝିଅଙ୍କୁ ଭାର୍ଯ୍ୟା କୁହାଯାଉଥିଲା। ଓକେ, 18 ନମ୍ବର, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ। ଓକେ, ତ ଲେଖକ ଯେତେବେଳେ ରାମକୃଷ୍ଣ ବୋଷଙ୍କ ଘରକୁ ଯାଇଥିଲେ, ଓକେ, ତ ଲେଖିବା ଯେତେବେଳେ ରାମକୃଷ୍ଣ ବୋଷଙ୍କ ଘରକୁ ଯାଇଥିଲେ ତ ଲେଖକଙ୍କ ମୁଣ୍ଡରେ ସେତେବେଳେ ପେଣ୍ଡାବାଳ ଥିଲା ଏବଂ ତାଙ୍କ କାନରେ 2ଟା ପେଟିଆ ଲୋଳି ଥିଲା, ଯେଉଁଥିପାଇଁ କର୍ଣ୍ଣକୁଣ୍ଡଳ ଥିଲା, ଯେଉଁଥିପାଇଁ ସେ ତାଙ୍କୁ ପୂଜାରୀ ବୋଲି ମନେ କରିଥିଲେ। ଓକେ, ନେକ୍ସଟ ଆସିଲା 19 ନମ୍ବର, ପଇସାର ଅଭାବରେ ଲେଖକ କ'ଣ କରୁଥିଲେ। ପଇସାର ଅଭାବ ପଡ଼ିଲେ ଲେଖକ ଛାତ୍ରାବାସରେ ଚାଉଳ ପଡ଼ିଆ ବନ୍ଦ କରିବା ପାଇଁ ମନା କରିଦିଅନ୍ତି ଏବଂ ଅନ୍ୟତ୍ର ଖାଇବା କହି ସମୁଦ୍ର କୂଳକୁ ଯାଇ ପବନ ଖାଉଥିଲେ। ଓକେ, ଏହା ହିଁ ଆମେ ଲେଖିବା। ନେକ୍ସଟ, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ଦେଉଳକୁ ବେଶୀ ଯାଉନଥିଲେ। ଲେଖକ ବଡ଼ଦାଣ୍ଡକୁ ବେଶୀ ଯାଉନଥିଲେ, ଏହାର କାରଣ ହେଉଛି ବଡ଼ଦାଣ୍ଡରେ ସୁସଜ୍ଜିତ ହୋଇଥିବା ଗୁଡ଼ିଆ ଦୋକାନରେ ମିଠା ଗୁଡ଼ିକୁ ଦେଖିଲେ ତାଙ୍କର ପାଟି ଟାକୁଟାକୁ ହୁଏ ଏବଂ ପାଟି ଟାକୁଟାକୁ ହେଲେ ମଧ୍ୟ ତାଙ୍କ ଅଣ୍ଟାରେ ପଇସା ନଥିବାରୁ ସେହି ଜିନିଷ ଗୁଡ଼ିକୁ ସେ ଖାଇପାରୁନଥିଲେ। ତେଣୁକରି ଜିଭ ଲାଳସାକୁ କ'ଣ କରି କମ୍ କରିବା ପାଇଁ ତ ସେଥିପାଇଁ ସେ ଲେଖକ ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ। ଓକେ, ନେକ୍ସଟ ଆସିଲା 21, ମାଆମାନେ ପିଲାଙ୍କୁ ସାନ୍ତ୍ୱନ ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି। ମାଆମାନେ ପିଲାମାନଙ୍କୁ ସାନ୍ତ୍ୱନ ଦେବା ପାଇଁ ଆ ଜନ୍ମ ମାମୁଁ ସ୍ୱର୍ଗ ଶସି ମୋ କାନ ହାତରେ ପଡ଼ରେ ଖସି ଗୀତଟାକୁ ଗାଇଥାନ୍ତି। 22, ମୃଗତୃଷ୍ଣା କ'ଣ। ମୃଗତୃଷ୍ଣା କହିଲେ ପ୍ରଖର ସୂର୍ଯ୍ୟକିରଣରେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା କୁହାଯିବା, ବା ନଚେତ ତୁମେ ଲେଖିପାରିବ ମୃଗତୃଷ୍ଣା ହେଉଛି ଏକ ମିଛ ମରିଚିକା। ଓକେ,
ନେକ୍ସଟ ଆସିଲା 23। ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଲେଖକ ଆର୍ଥିକ ଅଭାବ ସତ୍ତ୍ୱେ ଉଚ୍ଚ ଶିକ୍ଷା ଏବଂ ତାଙ୍କର ଇଚ୍ଛା ଥିଲା କି ଯେ ସେ ଏଣ୍ଟ୍ରାନ୍ସ ଖଣ୍ଡିକୁ ପାସ୍ କରିବେ ଏବଂ ମଣିଷ ଭାବରେ ଗଣା ହେବା ପାଇଁ ସେ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ଓକେ, ଆଇ ହୋପ୍ କି ତୁମେ ଏସବୁ ବୁଝି ନେଇଥିଲ ତ ବୁଝିପାରିଥିବ। ଓକେ, ସଳାଥ ଯେଉଁଟାକି ଏଇ ଟପିକ୍କୁ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ବେସ୍ କରି ତୁମେ ଲେଖିପାରିବ। ଓକେ, ସଳାଥ ଯଦି ତୁମେ ଲେଖିପାରିଲ ନିହାତି ଭାବରେ ଲଙ୍ଗ୍ ଆନ୍ସର୍ ବି ଲେଖିପାରିବ। ଓକେ, ଥ୍ୟାଙ୍କ ୟୁ। ଏନି ଡାଉଟ୍ ଯାହା ବି କିଛି ଅଛି ତୁମେ ନିହାତି ଭାବରେ ମୋତେ କହିପାରିବ। ଓକେ।